ସମସ୍ତଙ୍କୁ ମୋର ନମସ୍କାର। ମୋ କବିତାର ଶୀର୍ଷକ ମମତାର ସ୍ମୃତି। ଆଜି ମନେ ପଡ଼େ ମୋର ସେ ଦିନ ଗୁଡ଼ାକ, ଯେଉଁ ଦିନମାନଙ୍କରେ ମା ବୁଝିପାରୁଥିଲା ମୋ ତୁନି ଓଠର ସେ ଅବୁଝା ଅକୁହା କଥା ସବୁ, ଗାଉଥିଲା ଜହ୍ନମାମୁ ଗୀତ ଆଉ ଡାକୁଥିଲା ନିଦ ମାଉସୀକୁ ମୋ ଆଖିରେ ଟିକେ ନିଦ ଆଣିବାକୁ। ମଥାରେ କଳା ଟିପା, ପାଦରେ ହଳେ ଘୁଙ୍ଗୁର ପାଉଁଜି ପିନ୍ଧି କାଳେ ନଜର ଲାଗିଯିବ ବୋଲି ମୋ ମୁଣ୍ଡରେ ମାରୁଥିଲା ଚଉରାର ମାଟିକୁ। ଗୁଜା ଥିଲେ ବି ମାତୃତ୍ୱର ସ୍ନେହ ମମତା ଆଗରେ ଫିକା ପଡ଼େ ଅନ୍ଧବିଶ୍ୱାସ ସବୁ। ମନେ ପଡ଼େ ସେ ଦିନ ଗୁଡ଼ାକ, ମନେ ପଡ଼େ ସେ ଦିନ ଗୁଡ଼ାକ, ଯେଉଁ ଦିନମାନଙ୍କରେ ମୋ ମା ମୋ ଆଖିରେ ସ୍ୱପ୍ନ ଦେଖୁଥିଲା। ମୋତେ ଉଚ୍ଚଶିକ୍ଷିତ କରିବା ଆଶାରେ, ମୋତେ ଉଚ୍ଚଶିକ୍ଷିତ କରିବା ଆଶାରେ ମୋ ବାପାଙ୍କର ଝାଳବୁହା ଟଙ୍କାକୁ ଜମା କରୁଥିଲା। ମୋତେ ଦୁନିଆ ଆଗରେ ପ୍ରତିଷ୍ଠା କରିବ ବୋଲି, ମୋତେ ଦୁନିଆ ଆଗରେ ପ୍ରତିଷ୍ଠା କରିବ ବୋଲି ମୋ ଘରର ଆର୍ଥିକ ସ୍ଥିତି ସହ ଲଢ଼େଇ କରୁଥିଲା। ସେଦିନେ କହୁଥିଲା, ମୁଁ ଖାଇଲେ କାଳେ ତା ପେଟ ପୁରିଯାଏ, ମୁଁ କାନ୍ଦିଲେ ତା ଆଖିରୁ ଲୁହ ସରିଯାଏ, ମୁଁ ହସିଲେ ତାକୁ ମିଳିଯାଏ ଦୁନିଆ ଯାକର ଯେତେ ସବୁ ଖୁସି, ସେ ଦୁଃଖକୁ ବି ସହିପାରେ ମୋ ପାଇଁ ହସି ହସି। ସେ ମୋ ଆଖିରେ କେବେ ଲୁହ ଦେଇନି, କାଳେ ମୋ ଆଖି ଲୁହରେ ଲିଭିଯିବ ତା ଆଖିର ସ୍ୱପ୍ନ ସବୁ, ଭାଙ୍ଗିଯିବ ମୋ ସ୍ୱପ୍ନର ଦୁନିଆ, ଭାଙ୍ଗିଯିବ ମୋ ସ୍ୱପ୍ନର ଦୁନିଆ, ଲିଭିଯିବ ମୋ ଆଖିର ଇଚ୍ଛା, ଅଭିଳାଷ, ଆସ୍ଥା ସବୁ, ହଜିଯିବ କାଳେ ମୋ ଓଠର ହସ, ହଜିଯିବ କାଳେ ମୋ ଓଠର ହସ। ସେଥିପାଇଁ ସେ ସହିଯାଏ ମୋର ଅଳି ଅଝଟ ସବୁ। ମୋତେ ଭଲ ଲାଗୁଥିଲା ସେ ଦିନ ଗୁଡ଼ାକ, ମୋତେ ଭଲ ଲାଗୁଥିଲା ସେ ଦିନ ଗୁଡ଼ାକ, ଯେବେ ମୋ ମାଆର ପାଣିଚଡ଼ି ଗୁଡ଼ା, ଯେବେ ମୋ ମାଆର ପାଣିଚଡ଼ି ଗୁଡ଼ା ମୋ ହାତରୁ ଖସି ଯାଉଥିଲେ। ତା ପଣତ କାନିକୁ ମୁଁ ଓଢ଼ଣା କରି କୁନି ବୋହୂ ସାଜୁଥିଲି। ତା ପଣତ କାନିକୁ ମୁଁ ଓଢ଼ଣା କରି କୁନି ବୋହୂ ସାଜୁଥିଲି। ତାକୁ ଦେଖି ଯେବେ ମୁଁ ଗୋଟେ ଗୃହିଣୀ ହେବାର ସବୁ ସ୍ୱପ୍ନ ଦେଖୁଥିଲି, ସେବେ ମୋ ମାଆର ଆଖିଟା ଲୁହରେ ଭରି ଯାଉଥିଲା। ସେବେ ମୋ ମାଆର ଆଖିଟା ଲୁହରେ ଭରି ଯାଉଥିଲା ଆଉ ମୁଁ ସେବେ ଧୀରେ ଧୀରେ ବଡ଼ ହେଉଥିଲି, ଆଉ ମୁଁ ସେବେ ଧୀରେ ଧୀରେ ବଡ଼ ହେଉଥିଲି। ମୁଁ ଯେବେ ତା କୋଳରେ ଶୋଉଥିଲି, ମୁଁ ଯେବେ ତା କୋଳରେ ଶୋଉଥିଲି, ସରଗ ସୁଖକୁ ପାଖରେ ପାଉଥିଲି। ତା କୋଳଟା ସତେ ଯେମିତି ମମତାର ଗନ୍ତାଘର ପରି ଲାଗୁଥିଲା। ମୁଁ ଯେବେ ତା ହାତ ଧରି ଚାଲିବା ଶିଖୁଥିଲି, ପ୍ରଥମେ ପ୍ରଥମେ ମା ବୋଲି ଡାକୁଥିଲି, ତା ପଣତ କାନିଟା ଆକାଶଠୁ ବି ବେଶ ବଡ଼ ଦିଶୁଥିଲା। ମୋତେ ଭଲ ଲାଗୁଥିଲା ସେ ଦିନ ଗୁଡ଼ାକ, ଯେବେ ମୋ ମା ମୋ ଆଖିରେ ସ୍ୱପ୍ନ ଦେଖୁଥିଲା। ଧନ୍ୟବାଦ।